ଭବିଷ୍ୟତ ବିଷୟରେ ଆପଣ କିଛି ଜାଣିପାରନ୍ତି? କାହାର? ଆମ ଏ ଦୁନିଆର? ଆଜ୍ଞା, ଭବିଷ୍ୟତ? ଭବିଷ୍ୟତ ଆଉ ଭଲ ନାହିଁ, ଅନ୍ଧକାରମୟ ଭବିଷ୍ୟତ, ବହୁତ ଅନ୍ଧକାରମୟ। ଯଦିଓ ଏ ଲୋକମାନେ, ଏଇ ମଣିଷମାନେ କିଛି ବୁଝିପାରୁନାହାନ୍ତି, ଆରମ୍ଭ ହେଇଗଲାଣି ଅନ୍ଧକାରମୟ। କ'ଣ ହେଇଯିବ କିଛି କହିହେବନି। ଯେମିତି ଧର୍ମ ଥିବ, ଟିକେ ସଫା ଥିବ ସେ ଜାଗାଟା, ନହେଲେ ପ୍ରଳୟ। ହଁ, ଜାଗା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।